ଅଖିଳ ଭାରତ ଯୁବ ସଂଘ ରାଜ୍ୟ ପରିଷଦ ତରଫରୁ ଓଡ଼ିଶାର ତିନି ଗୋଟି ଆଦି ସମ୍ମୁଖରେ ଯୁବ ଛାତ୍ରଙ୍କର ସମସ୍ୟାକୁ ନେଇ ଆଜି ବିକ୍ଷୋଭ ଅନୁଷ୍ଠିତ ହୋଇଛି। କଟକ, ସମ୍ବଲପୁର ଏବଂ ବ୍ରହ୍ମପୁରରେ ମଧ୍ୟ ଅନୁଷ୍ଠିତ ହୋଇଛି। ବ୍ରହ୍ମପୁରରେ ଖାଲି ପଡ଼ିଥିବା ବଡ଼ ମେଡ଼ିକାଲରେ ଡକ୍ଟର ପୂରଣ ସହିତ ଆପଣ ଜାଣନ୍ତି, ଗଞ୍ଜାମ ଜିଲ୍ଲାର ବହୁ ଯୁବକ ଆଜି ଜାଜନ ଖଟୁଛନ୍ତି। 25 ବର୍ଷ ଧରି ଶାସନ କରୁଥିବା ନବୀନ ପଟ୍ଟନାୟକ ନିଜେ ସ୍ୱଚ୍ଛ ଦୁର୍ନୀତିମୁକ୍ତ କହୁଥିଲା ବେଳେ ଆଜି ଗଞ୍ଜାମ ଜିଲ୍ଲାର ଯୁବକ ପଥଭ୍ରଷ୍ଟ। ଗଞ୍ଜାମ ଜିଲ୍ଲାର ସ୍କୁଲ କଲେଜରେ ଶିକ୍ଷକ ପର୍ଯ୍ୟାପ୍ତ ପରିମାଣରେ ନାହାନ୍ତି। ଆପଣ ଦେଖିଥିବେ ଖଲିକୋଟ କଲେଜ ଏକ ଓଡ଼ିଶାର ଏକ ବିଶିଷ୍ଟ କଲେଜ ହୋଇଥିଲେ ମଧ୍ୟ ତା'ର ଅଧ୍ୟାପକ ନାହାନ୍ତି। ଆଜି ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି। କେବଳ ଏଇଥିପାଇଁ ଆସିନୁ, ଆଜି ଆସିଛନ୍ତି କୋରାପୁଟରୁ ସାଥିମାନେ, ଆଜି ଆସିଛନ୍ତି ମାଲକାନଗିରିରୁ ସାଥିମାନେ, ଆଜି ଆସିଛନ୍ତି କଳାହାଣ୍ଡିର ସାଥିମାନେ, ବୌଦ୍ଧର ସାଥିମାନେ ଆସିଛନ୍ତି। ଆମର ବିଭିନ୍ନ ଦାବି ନେଇକରି ଆଜି ଏଠି ବିକ୍ଷୋଭ କରିବୁ ଏବଂ ଆମର ଦାବିପତ୍ର RDCଙ୍କୁ ଦେବୁ। RDC ମହୋଦୟ ତୁରନ୍ତ ଏହି ସମସ୍ୟାକୁ ନଜର ଦେଇ ସରକାରଙ୍କ ପାଖରେ ଦାବି ହାସଲ କରିବାକୁ ଚେଷ୍ଟା କରନ୍ତୁ। ଯଦି ଏ ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଏକ ଭୟଙ୍କର ଯୁବ ଛାତ୍ର ଆନ୍ଦୋଳନ ବ୍ରହ୍ମପୁର ସହର RDC ସମ୍ମୁଖରେ ଅନୁଷ୍ଠିତ ହେବ।